ଝୁମୁରା ବାପା ଓ ଝୁମୁରା ବାପା କୁଆଡ଼େ ଗଲ ବା? ହଁ କ'ଣ ହେଲା? ନାଇଁ କଥା କ'ଣ କି ମୋର ଆଜି ଜନ୍ମଦିନ, କିଛି ଗିଫ୍ଟ ଫିଫ୍ଟ ଦେବା କଥା ନା ନାହିଁ? ଓହୋ ଏଇ କଥା। ସେ ରାସ୍ତା ଉପରେ ଯେଉଁ ନାଲି କାର୍ ରଙ୍ଗ ଦେଖାଯାଉଛି ଦେଖିଲ? ଆରେ ବା ବଢ଼ିଆ କଲର୍ ହେଇଛି ଆଉ ରଙ୍ଗଟା ପୁରା ଚୋଖା ରଙ୍ଗ। ଆଉ କହୁଥିଲି ଆଉ ସେଇ କଲର୍ ଗୋଟେ ନେଲ୍ ପଲିସ୍ ଆଣିଛି ତୁମ ପାଇଁ। ହୟ ଶୁଭୁଛି? କେବଳ ଦେଖିବ ଖାଲି ଟିଭି ଦେଖା ଆଉ କାମ କିଛି ନାହିଁ, ଟିଭି ଦେଖା। ଆଉ ଶୁଭୁଛି ନାହିଁ ବା? ହଁ ଶୁଭୁଛି। କ'ଣ କହୁଥିଲ? ଆଚ୍ଛା କହିଲ ଦେଖି, ମୁଁ ତୁମକୁ ଯେତେବେଳେ ବାଡ଼େ ତମେ କ'ଣ କରି ତମ ରାଗକୁ ଶାନ୍ତ କର? କ'ଣ କରିବି? ଟଏଲେଟ୍ ସଫା କରିବି ଆଉ। କାହିଁକି? ପାଗଳ ଫାଗଳ ତମେ ହେଇଗଲ ନା କ'ଣ? ରାଗ ସହିତ ତମ ଟଏଲେଟ୍ର ସଫା କରିବା ସମ୍ପର୍କ କ'ଣ ଥାଏ? ସେଥିରେ ତମ ଟଏଲେଟ୍ରେ ତମ ବ୍ରସ୍ ଦାନ୍ତ କଥା ବ୍ରସ୍ ନେଇକି ମୁଁ ସେଇଥିରେ ସଫା କରେ।